ପରିହତ୍ୟା ପ୍ରସଙ୍ଗରେ ଭିନ୍ନ ମତ ପରେ ପୁଣି ନିଜ ସ୍ୱରକୁ ନରମ କରିଛି କଂଗ୍ରେସ। ଗତକାଲି ଦଳ ଭିତରେ ପ୍ୟାଚ ପକାଇବାକୁ ଉଦ୍ୟମ ପରେ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଯିବେ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର। ପରିର ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଗତକାଲି କଂଗ୍ରେସ ବିଧାୟକ ଦଳ ଭିତରେ ଥିବା ମତଭେଦ ଦୂର ପାଇଁ କଂଗ୍ରେସ ଭବନରେ ବିଧାୟକ ଦଳ ସହ ବୈଠକ କରିଥିଲେ ଚେଲା କୁମାର। ଦଳର ବିଧାୟକଙ୍କ ଭିତରେ ବୁଝାମଣା ଅଭାବ ଯୋଗୁଁ ଏପରି ମତଭେଦ ହୋଇଛି ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି ଚେଲା କୁମାର। ପରି ପ୍ରସଙ୍ଗ କଂଗ୍ରେସ ପ୍ରଥମେ ଉଠାଇଥିଲା, ତେବେ ରାଜନୀତି ନ କରି ପରି ନ୍ୟାୟ ପାଇବା ଦରକାର ବୋଲି ଚେଲା କହିଛନ୍ତି।